ନମସ୍କାର, ମୁଁ ସୂର୍ୟା। ପୁଣି ଥରେ ଆପଣମାନଙ୍କୁ ମୋର ଅଚିହ୍ନା ପ୍ରେମିକା କବିତାରେ ସ୍ୱାଗତ। ତୁ ସତରେ ମୋର ଅଚିହ୍ନା ପ୍ରେମିକା, ଅଚିହ୍ନା ପ୍ରେମିକା। ତୁ ଓଠର ଶବ୍ଦ ସତରେ ସ୍ୱପ୍ନରେ ଦେଖିଥିଲି, ଆଉ ତୋର ସେହି ଶବ୍ଦ ମୋତେ ପାଗଳ କରିଦେଇଥିଲା, ମୋତେ ପାଗଳ କରିଦେଇଥିଲା। ତୁ ଛବି ଭାବନାରେ ଆଙ୍କିଥିଲି, କିନ୍ତୁ ତୋର ସେହି ଛବିର ଓଠକୁ ମୋ ହୃଦୟରୁ କାଢ଼ି ପାରୁନି, ମୋ ହୃଦୟରୁ କାଢ଼ି ପାରୁନି। ସତରେ ଅଚିହ୍ନା ପ୍ରେମିକା ତୁ, ଅଚିହ୍ନା ପ୍ରେମିକା ତୁ। ଆଙ୍କିଥିବା ତୋର ସେହି ଛବି ସମସ୍ତଙ୍କ ହୃଦୟକୁ ଛୁଇଁ ଦେଇଥିଲା। ସମସ୍ତଙ୍କ ମନରେ ଗୋଟିଏ ଶବ୍ଦ ସୃଷ୍ଟି ହୋଇଥିଲା। ସେହି ଶବ୍ଦ ହେଉଛି ଛବି ପ୍ରେମିକା ତୁ, ଛବି ପ୍ରେମିକା ତୁ। ସେହି ଦିନଠୁ ସମସ୍ତଙ୍କ ହୃଦୟରେ ଘର କରିଥିଲୁ, ଆଉ ସାଜିଗଲୁ ଅଚିହ୍ନା ପ୍ରେମିକା, ଅଚିହ୍ନା ପ୍ରେମିକା। ସତରେ ମୋ ପାଇଁ ମଧ୍ୟ ଅଚିହ୍ନା ପ୍ରେମିକା ତୁ, ଅଚିହ୍ନା ପ୍ରେମିକା ତୁ। ସ୍ୱପ୍ନରେ ଆସିଥିବା ଶବ୍ଦ ଗୁଡ଼ାକ ସତରେ ମୋ ଜୀବନ ପଥକୁ ବଦଳାଇ ଦେଇଥିଲା, ବଦଳାଇ ଦେଇଥିଲା। ତୁ ହେଉଛୁ ମୋର ସେହି ଅଚିହ୍ନା ପ୍ରେମିକା। କଣ୍ଟା ମାଡ଼ିଥିବା ପାଦର ଆଜି ଦରଦ କମିଗଲା, କାରଣ କଣ୍ଟାର ଦରଦ କଣ୍ଟା କାଢ଼ି ନେଇ ତୁ ଦରଦ ଉଭେଇ ଦେଲୁ, ଦରଦ ଉଭେଇ ଦେଲୁ। ଅଚିହ୍ନା ପ୍ରେମିକା ତୁ ମୋର, ଅଚିହ୍ନା ପ୍ରେମିକା ତୁ ମୋର।